ତ କେମିତି ଅଛ ପିଲାମାନେ? ଆଶା କରୁଛି କି ଭଲରେ ଥିବ। ତ ଆଜି ଆମେ ପଢ଼ିବା ଟୁନା ଟୁନି ବିଷୟର ପ୍ରଶ୍ନ ଉତ୍ତର କରିବା। ତ ତମେ ଯଦି ଆମର ପୂର୍ବ ଭିଡ଼ିଓ ଦେଖିନ ତାହେଲେ ଦେଖିଦିଅ। ସେଇଥିରେ ମୁଁ ଟୁନା ଟୁନି ବିଷୟର ସାରାଂଶ ବୁଝାଇଛି। ଏବେ ଆମେ ଅଭ୍ୟାସକୁ ଯିବା। ଏଇଠି 1 ନମ୍ବରରେ ଦେଇଛି ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ମାନେ ଆୟତନ କରିବା। ତ ଦେଖିବା କେମିତି କରିବା। ତ ଦେଖ ପିଲାମାନେ, ଏଇଠି କେଉଁଠି ଚ ଅଛି, ତ ଏଇଠି ଗୋଟେ ଚ ଅଛି, ଏଇଠି ଆମେ ଗୋଟେ ଗୋଲେଇ କରିଦେବା। ଆଉ ଟ କେଉଁଠି ଅଛି? ଏଇଠି ଅଛି, ତେଣୁ ଆମେ ଏଇଠି ଗୋଟେ ଆୟତ ଘନ କରିଦେବା। ଦେଖିବା ତାପରେ କ'ଣ ଦେଇଛି। ତ ଏଇଠି ବି ଗୋଟେରେ ଦେଇଛି, ଚରେ ଗୋଟେ ଗୋଲେଇ କରିଦେବା ଆଉ ଟରେ ଗୋଟେ ତ୍ରିଭୁଜ ଆୟତ ଘନଟେ କରିଦେବା। ଏଠି ଟ ଦେଇଛି ମାନେ ଏଇଠି ଗୋଟେ ଆୟତ ଘନ କରିଦେବା। ତାପରେ ଏଇଠି ଆଉ କେଉଁଠି ଅଛି ଦେଖିବା। ତାପରେ ଏଇଠି ଟ ଅଛି, ଟର ଚାରିପଟେ ଆୟତ ଘନ କରିଦେବା। ତାପରେ ଚ ଏଇଠି ଅଛି, ଚର ଚାରିପଟେ ଏମିତି କରିଦେବା। ଆଉ ଗୋଟେ ଚ ଅଛି, ଚାମଚ, ଏମିତି କରିଦେବା। ତାପରେ ଦେଖିବା କ'ଣ ଅଛି। ଏଇଠି ଦେଇଛି ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଗୁଡ଼ିକ ହାଲୁକା କହିବା। ତ ଏଇଠି ଦେଖିବା, ପ୍ରଥମ ଚିତ୍ରଟି ହେଉଛି ଚାମଚର। ଚାମଚ ତ ହାଲୁକା, ତେଣୁ ଆମେ ହାଲୁକା ହିଁ କରିବା, ହାଲୁକା କହିବା। ତାପରେ ଏଇଠି ଅଛି, ଆକୁ ଗୋଟେ ବାଉଁଶ ବେତ ବି କହିପାରିବା ଆମେ, ରୋଲ୍ ବାଡ଼ି। ରୋଲ୍ ବାଡ଼ି ବି ହାଲୁକା। ତାପରେ ଏଇଠି ମାଠିଆ ଦେଇଛି, ମାଠିଆ ହେଉଛି ଭାରି। ତାପରେ ଦେଇଛି ଏଇ ଇଟା ହେଉଛି, ଇଟା ବି ଭାରି। ତାପରେ ଏଇଠି ଦେଇଛି ସପ ହେଉଛି ହାଲୁକା। ଆଉ ବସ୍ତା ଏଇଠି ଦେଇଛି, ବସ୍ତା ବି ହେଉଛି ବହୁତ ଓଜନ। ତ ଏଇଠି ଦେଇଛି ଘରେ ଥିବା କେତୋଟି ଭାରୀ ଜିନିଷର ନାମ କହିବା। ମାନେ ଘରେ ଯେମିତି ଆମର ଅଛି ଆଲମିରା, ଖଟ ବି ହେବ। ତମ ଘରେ ଯାହା ଯାହା ଅଛି ସେୟା ତମେ ଅଭ୍ୟାସ କରିବ। ତାପରେ ଏଇଠି ଲେଖା ହେଇଛି ଛବି ଦେଖି ତଳ ଲେଖା ପଢ଼ିବା। ତ ଚାଲ ଆମେ ଏବେ ପଢ଼ିବା। ଚଟିଆ, ଏଇଠି ଚଟିଆର ଚିତ୍ର ଦେଇଛି। ତାପରେ ଏଇଠି ଦେଇଛି ଚପଲ, ଆମେ ଯେଉଁଟାକୁ ପିନ୍ଧିବା ଗୋଡ଼ରେ ଆମେ ଯେଉଁଥିରେ ଚାଲୁ। ଖଟ, ଯେଉଁଥିରେ ଆମେ ଶୋଉ। ଚାବି, ଯେଉଁଥିରେ ଆମେ ତାଲା ପକାଉ। ଆଉ ଏଇଠି ଦେଇଛି ଚଟୁ, ଆମେ ଯେଉଁଥିରେ ଛଣାଛଣି କରୁ। ଚକ, ଯେଉଁଥିରେ ଆମେ ଯାଉ। ଗାଡ଼ି, ତମେମାନେ ତ ଯାଇଥିବ ଗାଡ଼ି, ବାଇକ୍, କାର୍ରେ ଯାଇଥିବ, ସେଇଥିରେ ଗୋଟେ ୟୁଜ୍ ହୁଏ। ତାପରେ ଦେଇଛି କିଏ କ'ଣ ପିନ୍ଧିଛନ୍ତି। ତାପରେ ମାନେ ଏଇଠି ଗୋଟେ ବୃଦ୍ଧ ଲୋକ ଆଉ ଜଣେ ସ୍ତ୍ରୀ ଲୋକ। ଦେଖିବା କ'ଣ ଦେଇଛି। କିଏ ଧୋତି ପିନ୍ଧିଛନ୍ତି। ତମେ ପିଲାମାନେ ଦେଖିପାରୁଥିବ, ଏଇଠି ଧୋତି ରହିଛି, ମାନେ ଧୋତିଟି ବୃଦ୍ଧ ଲୋକ ପିନ୍ଧିଛନ୍ତି। ଆଉ ଦେଇଛି ସେ ଆଉ କ'ଣ ପିନ୍ଧିଛନ୍ତି। ସେ ପିନ୍ଧିଛନ୍ତି ଧୋତି, ଆଉ ଗୋଟେ କୁର୍ତ୍ତା ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି ଓ ମୁହଁରେ ଚଷମା ଲଗାଇଛନ୍ତି। ତୁମ ଘରେ ଆଉ କିଏ ଅଛନ୍ତି? ଆମ ଘରେ ବାପା, ମା'। ତମର ଯଦି ସୁଖୀ ପରିବାର ଥିବ ତାହେଲେ ତମେମାନେ ଲେଖିବ ବାପା, ମା', ଭାଇ, ଭଉଣୀ, ଜେଜେବାପା, ଜେଜେମା'। ଆଉ ତମମାନଙ୍କର ଯଦି ବଡ଼ ଫ୍ୟାମିଲି ଥିବ ତାହେଲେ ତମମାନଙ୍କର ଫ୍ୟାମିଲି ମେମ୍ବର୍ସଙ୍କର କିଏ ଅଛନ୍ତି ତମେ ଲେଖିପାରିବ। ତାପରେ ଆମେ ଦେଖିବା କ'ଣ ଦେଇଛି। କିଏ ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀ ପିନ୍ଧିଛନ୍ତି ଆମର ସ୍ତ୍ରୀ ଲୋକ ପିନ୍ଧିଛନ୍ତି। ତାପରେ ଦେଇଛି ସେ ଆଉ କ'ଣ ପିନ୍ଧିଛନ୍ତି। ସେ ପିନ୍ଧିଛନ୍ତି ଚପଲ, ଶାଢ଼ୀ, ଚୁଡ଼ି ଓ ଏତିକି ପିନ୍ଧିଛନ୍ତି। ତାପରେ ଦେଇଛି ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି। ତ ତମେମାନେ ପିଲାମାନେ ଯାହା ଜାଣିଛ ସେଇଆ ଲେଖିବ।
ତାପରେ ଦେଇଛି କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଚ ତଳେ ଏମିତି ଗାର ଆଉ ଟ ଉପରେ ଏମିତି ଗାର। ତମେ ଯେମିତି ଦେଖିଲ ଟୁନାଟୁନି ଭାଇ ଭଉଣୀ ହେଇଥିରେ ଚ ଟର ଶବ୍ଦର ବହୁତ ବ୍ୟବହାର ହୋଇଥିବ। ଏ ଚ ତଳେ ଏମିତି ଦେଇଦେବ ଗାର ଆଉ ଟ ତଳେ ବି ଟ ଉପରେ ବି ଏମିତି ଗୋଟେ ଗାର ଦେଇଦେବ। ତାପରେ ଦେଇଛି ଚ ଓ ଟ ଲଗାଇ ଆଉ କେଉଁ ଶବ୍ଦ ଜାଣିଛ ଆସ କହିବା। ତ ଚରେ ଯେମିତି ଚଷମା, ଚଉକି ଆଉ ଟରେ ହେଉଛି ଟଗର। ଆଉ ତମେ ଯାହା ଯାହା ଜାଣିଛ ସେଗୁଡ଼ା ସବୁ ଅଭ୍ୟାସ କରିବ। ତାପରେ ଦେଇଛି 8 ନମ୍ବର ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି। ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଏଇଠି ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ମାନେ ଏଇଠି ଚ ଅକ୍ଷର ଅଛି, ଏଇଠି ଅଛି, ଏଇଠି ବି ଅଛି। ଚ ଅକ୍ଷର ଏଇଠି ବି ଅଛି, ଚ ଅକ୍ଷର ଏଇଠି ବି ଅଛି, ଚ ଅକ୍ଷର ଏଇଠି ବି ଅଛି। ଚ ଅକ୍ଷର ଆଉ କେଉଁଠି ଅଛି? ଚ ଅକ୍ଷର ଆଉ କେଉଁଠି ନାହିଁ ବୋଧେ। ତାପରେ ଦେଇଛି ଆସ ଚକୁଳି ପିଠାରେ ଛବି କରିବା। ଏଇଠି ଦେଖ ଏଇଠି ଏମିତି ଛବି ଅଛି। ତେଣୁ ଆମେ ଉପରେ ଦୁଇଟା ପୂର୍ଣ୍ଣ ମାନେ ପୁରାପୁରି ଚକୁଳି ପିଠା ଅଛି, କିନ୍ତୁ ତଳେ କିଏ ଜଣେ ଅଧା ତାଠୁରୁ ଖାଇ ଦେଇଛି। ତେଣୁ ଆମେ ପୁରାକୁ କରିଦେବା। ହେଇଗଲା ଆମର ପୁରା ପିଠା। ଆକୁ ଯିଏ ଖାଇବା କଥା ଖାଇବ। ତ ଏଇଠି ଆମେ ଦେଇଛି ଅଧା ଫୁଲକୁ ପୁରା କରିବା, ତେଣୁ ଆମେ ପୁରା କରିଦେବା। ଏମିତି ଯେଉଁମାନଙ୍କର ହେଉନି ଡ୍ରଇଂ ସେମାନେ ଆସ୍ତେ ଆସ୍ତେ ଶିଖିଯିବେ। ଏମିତି କରିବା। ମୁଁ ବି ଏଇଠି ପୁରା କରିଦେଲି। ତେଣୁ ତମେମାନେ ବି ତମମାନଙ୍କର ଖାତାରେ ଏଇଆ କରିବ। ତ ଏଇଠି ସରିଗଲା ବିଷୟଟିର ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ତମମାନଙ୍କ ସାଙ୍ଗମାନଙ୍କ ଆଗକୁ ପିଲାମାନେ ଯେତେ ପାରୁଛ ସେତିକି ସେୟାର କର। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାଦେବା।